ଏ ମାଙ୍କ ମନ୍ଦିର ପାଖାପାଖି ଗୋଟେ ଲିଟୁ ବିଶ୍ୱାଳ ବୋଲି ଅଛନ୍ତି। ସିଏ ସବୁଦିନ କୁହେ, ନନା, ମୋ ଝିଅ ନାଁରେ ଟିକେ ତାରିଣୀ ମାନେ ପାଣି ବି ସିଏ ନଡିଆ ଫଡିଆ ବି ଦିଏ। ତାର ଡକ୍ଟର ପରୀକ୍ଷା ଦେଇଥିଲା, ସେ ଓଡିଶାରେ ହଉଛି ଟପର ପାଇଲା। ମାନେ ମା ଏଇଠି ଠିଆ ହେଇଥିଲେ, ତାଙ୍କ ସ୍ୱାମୀ ଗାଡିରେ ଯାଉଥିଲେ। ଗୋଟେ ଛୁଆଟେ ତାଙ୍କ ଗାଡି ଆଗରେ ପଶିଗଲା। ସେ ସେତିକିବେଳେ ମାଙ୍କୁ ସ୍ମରଣ କଲେ। ଯାହା ହଉ, ସେ ଛୁଆଟାର କିଛି ଅସୁବିଧା ହେଇନି। ତାଙ୍କ ସ୍ତ୍ରୀ କି ବି ସକାଳେ କହିଲେ, ତୁ ସଙ୍ଗେ ସଙ୍ଗେ ଯା, ମାଙ୍କ ନାଁରେ ନଡିଆଟେ ରଖି ଆସିବୁ। ଆଉ ମୁଁ ସେଇଠି ମାନସିକ କରିଥିଲି, ଟିକେ ତମେ ଟିକେ ଦୟା କର, କେମିତି ବେଢାଟା ଟିକେ ଗ୍ରିଲ ଲାଗିଯାଉ। କୁକୁର ସବୁବେଳେ ପଶୁଛି। ଆମେ ସିନା ଦେଖିଲେ କୁକୁରଟା ପଶୁଛି ବୋଲି ଆମେ ତାକୁ ବାଡଉଛୁ। ଭକ୍ତି ଡୋର ଧରି ଯେ ଡାକେ ମାକୁ, ମା ତା ଡାକ ଶୁଣଇ। ବିପଦେ ଆପଦେ ସାହା ହୁଏ ସେହି, ମୁଁ ତାରିଣୀ ଯାହାକୁ କହି। ନମସ୍କାର, ଜୟ ମା ତାରିଣୀ। ପ୍ରକୃତିର ପଣତରେ ଲୁଚିଥିବା ଏକ ସୁନ୍ଦର ଗାଁ ଭଟଣା। ସବୁଜ ଧାନକ୍ଷେତ, ନୀଳ ଆକାଶ ଓ ପକ୍ଷୀଙ୍କ ମିଠା କୁହୁ କୁହୁ ସ୍ୱର ଆମ ଗାଁକୁ ଏକ ଶାନ୍ତ ଓ ପବିତ୍ର ଭୂମିରେ ପରିଣତ କରିଛି। ଗାଁ ପାଖେ ପାଖେ ବହୁଥିବା ଗୋବରୀ ନଦୀ, ଯାହା ଆମ ଗାଁର ଜୀବନ ରେଖା। ସକାଳେ ସୂର୍ଯ୍ୟ କିରଣର ଝଲମଲ କରୁଥିବା ଗୋବରୀ ନଦୀର ଜଳ ସନ୍ଧ୍ୟାବେଳେ ଆତ୍ମାକୁ ଶାନ୍ତ କରିଦେଉଥିବା ଏକ ଅଲୌକିକ ଦୃଶ୍ୟ। ଆଉ ଆମ ଗାଁର ମନ୍ଦିର ଆସ୍ଥା, ଭକ୍ତି ଓ ପରମ୍ପରାର ପ୍ରତୀକ। ଘଣ୍ଟ ଶଙ୍ଖଧ୍ୱନି ସହିତ ଭଗବାନଙ୍କ ନାମ ଗାଁର ପରିବେଶକୁ ପବିତ୍ର ଓ ଭାବୁକ କରିଦେଉଛି। ଆମ ଗାଁ କେବଳ ଏକ ସ୍ଥାନ ନୁହେଁ ଆଜ୍ଞା, ଏହା ହେଉଛି ଆମ ମୂଳ, ଆମ ସଂସ୍କୃତି, ଏକ ଶାନ୍ତିମୟ ଜୀବନର ଜୀବନ୍ତ ଉଦାହରଣ। ଆମ ଗାଁର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଥାଏ ଆମ ଗାଁ ମଧ୍ୟରେ ଥିବା ମା ତାରିଣୀଙ୍କ ମନ୍ଦିର। ଆମ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଏଇ ଭଟଣା ଗ୍ରାମ, ଯେଉଁଠି ଦୁଃଖ ହାରିଣୀ ରୂପେ ମା ତାରିଣୀ ପୂଜା ପାଆନ୍ତି। ମୁଁ ମନୋଜ ପଣ୍ଡା, ମୋ ଘର ଡେରିକି। ମୁଁ ମାଙ୍କ ମୁଖ୍ୟ ସେବକ ଜଣେ। ମା କୋଉ କାଳରୁ, ଅନାଦି କାଳରୁ ସ୍ଥାପନ ହେଇଥିଲେ। ଆମ ଘଟଣା ଗ୍ରାମ ଶରତ ଚନ୍ଦ୍ର ନାୟକ ଜଣେ ବାବୁ, ସେ ତାଙ୍କୁ ସ୍ୱପ୍ନ ଦୋଷ ହେଲା। ସେ ଘଟଗାଁରୁ ଯାଇକି ମା ତାରିଣୀକି ଆଣିକି ଏଠି ସ୍ଥାପନ ହେଲା। ସ୍ଥାପନ ହେଲା ତ ସେଇ କାଳକ୍ରମେ ଆମେ ସେବା ମାଙ୍କର କରି ଆସୁଛୁ। ମାଙ୍କ ଅପାର କରୁଣାରୁ ମାଙ୍କର ଏକ ସୁଉଚ୍ଚ ମନ୍ଦିର ଆମ ଭଟଣା ଗ୍ରାମରେ ପ୍ରତିଷ୍ଠିତ ହୋଇପାରିଛି। ଏହି ମନ୍ଦିର ପ୍ରତିଷ୍ଠାକୁ ନେଇ ମୁଖ୍ୟ ପୂଜକ କଣ କୁହନ୍ତି, ଆସନ୍ତୁ ଜାଣିବା। ଏଇ ପ୍ରଥମେ ଆସି ସାରା ଗଛ ମୂଳରେ ସ୍ଥାପନ ହେଲା। ସ୍ଥାପନ ହେଲା ପରେ ସେଠି ଆମର ଆମେ ବି ସେବା ସେଠି କଲୁ। ଗ୍ରାମବାସୀ ବି ବହୁତ ସେଠି ସହଯୋଗ କରିଲେ। ତାପରେ ଧୀରେ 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 ଆମେ ଗ୍ରାମବାସୀ ମାନେ ବସିକି କିଛି ଗୋଟେ କରିବା, ମାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଗୋଟେ ମନ୍ଦିର କରିବା ବୋଲି ଆଲୋଚନା ହେଲା। ଯାହା ହଉ, ଠାକୁର ମାଙ୍କ କୃପାରେ ବି ମନ୍ଦିରଟି ହେଇଗଲା। ଆମ ମନ୍ଦିରରେ ମାଙ୍କ ଦୈନିକ ନୀତି ଟିକେ ନିଆରା। ତେବେ ମାଙ୍କ ଦୈନିକ ନୀତିକାନ୍ତିକୁ ନେଇ ମୁଖ୍ୟ ପୂଜକ କଣ କୁହନ୍ତି, ଆସନ୍ତୁ ଜାଣିବା। ସକାଳ 6ଟାରେ ମାଙ୍କର ପହଡ ଖୋଲେ। ପହଡ ଖୋଲା ପରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ସାରିଲା ପରେ ସ୍ନାନ ହୁଏ। ସ୍ନାନ ସାରିଲା ପରେ ମା ମାନେ ଫୁଲ, କ୍ଷୀର, କଦଳୀ, ନଡିଆ ସବୁ ଆଣିଥିବେ, ସେ ଭୋଗ ହୁଏ। ଭୋଗ ହେଲା ପରେ ପୁଣି ଆମର ଆଳତି ଗୋଟେ ହୁଏ, କର୍ପୂର ଆଳତି। କର୍ପୂର ଆଳତି ସାରିଲା ପରେ ମା ମାନଙ୍କୁ ପ୍ରସାଦ ଆମେ ଦେଉ। ସନ୍ଧ୍ୟାରେ ମା ମାନେ ସମସ୍ତେ ଆସନ୍ତି, ଆଳତି ବି ହୁଏ। ସନ୍ଧ୍ୟା ଆଳତି ଦର୍ଶନ କରନ୍ତି। ଦର୍ଶନ କରି ସାରିଲା ପରେ ପୁଣି ପହଡ ପଡେ। ତ ମାଙ୍କର ଏହି ପବିତ୍ର କ୍ଷେତ୍ରରେ ମୁଖ୍ୟ ପର୍ବପର୍ବାଣୀ କଣ ରହିଛି, ଆସନ୍ତୁ ଜାଣିବା। ମାଙ୍କ ତ ବର୍ଷକ 12 ମାସ ପର୍ବ, ଆଉ ତା ଦେହରୁ ମୁଖ୍ୟ ପର୍ବ ହଉଛି ପଣା ସଂକ୍ରାନ୍ତିଟା। ପଣା ସଂକ୍ରାନ୍ତିରେ ଆମ ନାମଯଜ୍ଞ ହୁଏ, ଯଜ୍ଞ ବି ହୁଏ, ଆଉ ଅଷ୍ଟମ ପରି ବି ହୁଏ। ତାପରେ ଲୋକ 2-3 ହଜାର ଲୋକ ପାଇଁ ଆମର ଏଠି ମାନେ ପ୍ରସାଦ ସେବନ ବି ହୁଏ। ଆଉ ଏମିତି ହୁଏ। ବହୁତ ଲୋକ ବି ଦୂରରୁ ଦୂରରୁ ବି ଆସନ୍ତି। ଖାଲି ଗ୍ରାମବାସୀ ନୁହଁ, ବାହାରୁ ବି ଲୋକ ଆସନ୍ତି ଏଠି, ଆଉ ଆସିକି ମାଙ୍କ ଦର୍ଶନ କରିକି ଯାଆନ୍ତି ସବୁ। ଯୁଗେ ଯୁଗେ ମାଙ୍କର ମହିମା ଅବର୍ଣ୍ଣନୀୟ। ମା ଯେ ସ୍ନେହମୟୀ, କରୁଣାମୟୀ, ଦୟାମୟୀ, ତାହା ହିଁ ମା ତାରିଣୀଙ୍କ ମହିମାରୁ ଜଣାପଡେ। ମାଙ୍କ ମନ୍ଦିର ପାଖାପାଖି ଗୋଟେ ଲିଟୁ ବିଶ୍ୱାଳ ବୋଲି ଅଛନ୍ତି। ସିଏ ସବୁଦିନ କୁହେ, ନନା, ମୋ ଝିଅ ନାଁରେ ଟିକେ ତାରିଣୀ ମାନେ ପାଣି କରିବେ ବି ସିଏ ନଡିଆ ଫଡିଆ ବି ଦିଏ। ତାର ଡକ୍ଟର ପରୀକ୍ଷା ଦେଇଥିଲା, ଡକ୍ଟର ପରୀକ୍ଷା ସେ ଓଡିଶାରେ ହଉଛି ଟପର ପାଇଲା। ମୁଁ ଶାଶ୍ୱତୀ ବେହୁରା, ଗ୍ରାମ ଭଟଣା। ରାତି ପାହିଲେ ଆମେ ତାଙ୍କରି ଆଶୀର୍ବାଦରୁ ମାନେ ସବୁ କିଛି, ତାଙ୍କ ମା କହିଲେ ସେ ସବୁ ଚଳେ। ଆଉ ଆମେ ତ ନିମିତ୍ତ ମାତ୍ର। ଆମେ ତାଙ୍କ ଦ୍ଵାରା ସବୁ କିଛି କରୁଛୁ। ମାଙ୍କ କାର୍ଯ୍ୟ ଦାଣ୍ଡ ମୁଣ୍ଡ ସଫା କରିବା, ଆଉ ଗାଧୁଆ ସମୟରେ କ୍ଷୀର ଟିକେ କେମିତି, ନଡିଆ ଟିକେ, ଫୁଲ ଟିକେ ସଂଗ୍ରହ କରି ଭଲରେ ତାଙ୍କୁ ଟିକେ ଇଏ କରିବା, ଏଇ ସବୁ କଲେ ଆମକୁ ଟିକେ ଭଲ ଲାଗେ। କାଲି ସନ୍ଧ୍ୟା ବେଳେ ଜଣେ ମା ଏଇଠି ଠିଆ ହେଇଥିଲେ, ତାଙ୍କ ସ୍ୱାମୀ ଗାଡିରେ ଯାଉଥିଲେ। ଗୋଟେ ଛୁଆଟେ ତାଙ୍କ ଗାଡି ଆଗରେ ପଶିଗଲା। ସେ ସେତିକିବେଳେ ମାଆଙ୍କୁ ସ୍ମରଣ କଲେ। ଯାହା ହଉ ସେ ଛୁଆଟାର କିଛି ଅସୁବିଧା ହେଇନି। ତାଙ୍କ ସ୍ତ୍ରୀ କି ବି ସକାଳେ କହିଲେ ତୁ ସଙ୍ଗେ ସଙ୍ଗେ ଯା ମାଙ୍କ ନାଁରେ ନଡିଆଟେ ରଖି ଆସିବୁ। ଆଉ ମୁଁ ସେଇଠି ମାନସିକ କରିଥିଲି। ମୋର ଯେତେବେଳେ ଯାହା হয় ମୁଁ ସବୁବେଳେ ସେଇ ମାଆଙ୍କୁ ସମର୍ପଣ କରି, ଛୁଆଙ୍କର ଆଜି ଗୋଟେ ଦେହ ମୁଣ୍ଡ ହେଲା କି ପରୀକ୍ଷା ହେଲା କି କୋଉ ଗୋଟେ ଅସୁବିଧାରେ ପଡିଲେ ଘରକୁ ଟିକେ ଆସିବାର ହେଲା, ମୁଁ କହି ମା ତୁ ଜାଣୁ, ତୁ ସେ ପିଲାଙ୍କର ସାହା ଭରସା, ସେ କେମିତି ଆସିବେ, କେମିତି ରହିବେ, କେମିତି କଣ କରିବେ, ମା ତୁ ଜାଣୁ। ତାପରେ ସେ ସବୁ କିଛି ସମାଧାନ ବି ହେଇଯାଏ। ମୋର ଗୋଟେ ବିଶ୍ୱାସ, ଆଉ ମୁଁ ସେଇଥିପାଇଁ ମୁଁ ମାଙ୍କ ପାଖକୁ ଟିକେ ଆସିଲେ ମତେ ଟିକେ ଭଲ ଲାଗେ। ପିଲାଙ୍କର ଟିକେ ଯାହା ଅସୁବିଧା ସୁବିଧା ହେଲେ ଆମେ ଆଙ୍କରି ପାଖରେ ଟିକେ ଜଣେଇଲେ ଆମ ମନ ଟିକେ ଶାନ୍ତି ଲାଗେ। ପୁଣି ବି ସେ ମାଙ୍କୁ ମାନେ ସ୍ମରଣ କରୁଛୁ, ମା ଟିକେ ତମେ ଟିକେ ଦୟା କର, କେମିତି ବେଢା ଟା ଟିକେ ଗ୍ରିଲ ଲାଗିଯାଉ, କୁକୁର ସବୁବେଳେ ପଶୁଛି। ଆମେ ସିନା ଦେଖିଲେ କୁକୁର ଟା ପଶୁଛି ବୋଲି ଆମେ ତାକୁ ବାଡଉଛୁ କି ମାନେ ବେଢାଟାରେ ଟିକେ ପବିତ୍ର ପାଣି ପକଉଛୁ। ଆମେ ଯଦି ନ ଦେଖିବୁ ଆମେ କଣ ଆଉ ସେଇଟା କରିପାରିବୁ କି? ଆଉ ସିଏ ମା ଜାଣନ୍ତି କୋଉ ଦିନ କଣ ହବ, କାହାର ଦୟା ହବ, ଏଇ ଗ୍ରିଲ ଟିକେ ଲାଗିବ। ଏତିକି ମାନେ ଟିକେ ଆମର ମାଙ୍କ ପାଖରେ ଅନୁରୋଧ। ସବୁବେଳେ ବି ମାଙ୍କୁ ଆମେ ଡାକୁଛୁ, ମା ତମେ ଦୟା କର ଟିକେ, ଏଇତକ ଟିକେ ହେଇଯାଉ, ଆଉ ଆଗକୁ ମାନେ କିଛି ହଉ କି ନ ହଉ। ସତରେ ଆଜ୍ଞା, ମା ଜଗତ ଜନନୀ ଜଗତର କଲ୍ୟାଣ କରନ୍ତୁ, ଏହା ହିଁ ଆମର କାମନା। ଆଉ ହଁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ମା ତାରିଣୀ।